ଆମେ କଣ ନବୀନ ସାରଙ୍କୁ ଭୋଟ ଦେଇନଥିଲୁ? ଯିଏ ଗୋଟେ ପାର୍ଟି ସେଇଆକୁ ନବୀନ ସାର ନ୍ୟାୟ ଦେବେ। ଆମେ ଗରିବଙ୍କ କତରୁ ଭୋଟ ଦେଇନଥିଲେ। ଆଜି କାହା ପାଇଁ ନବୀନ ସାର ଆଜି ଗାଦିରେ ବସିଛନ୍ତି? ନବୀନ ସାର ଆଜି କାହା ପାଇଁ ଗାଦିରେ ବସିଛନ୍ତି? ଏଇ ଗରିବ ଦଳିତ ଲୋକଙ୍କ ପାଇଁ ବସିଥିବେ। ଆଜି ଆମେ ଦଳିତ ଲୋକଙ୍କ ପାଇଁ ଆମର କିଛି ନ୍ୟାୟ ନାହିଁ। ଯିଏ କୋଟିପତି ଆଜି ବିଲ୍ଡିଂ ବନେଇକି ବସିଛି ତାଙ୍କ ପାଇଁ ନ୍ୟାୟ ଅଛି। ଆଜି ମୁଁ ଦଳିତ ଲୋକ ବୋଲିକି ମୋ ସ୍ୱାମୀ ଗୋଟେ ଟ୍ରାକ୍ଟର ଡ୍ରାଇଭର ବୋଲି ତାକୁ ନ୍ୟାୟ ନାହିଁ। ପୁଣି ଆପଣ ମତେ ଘୋଷଣା ଟଣା କରୁଛନ୍ତି। ମୋର ଜମା ଗୋଡ ଖସିବନି। ନାଇଁ ନାଇଁ କୁଆଡେ ଯିବି ନାଇଁ ପାଇନି। ମୋ ଗୋଡ ଖସିଗଲେ ନାକି ମରି ଯିବି। ବାରା ମୁଁ କୁଆଡେ ଯିବି କୁଆଡେ ଯିବି ଆଜି କେତେ ଦିନ ଗୋଟେ ସ୍ତ୍ରୀ ଲୋକ କୁଆଡେ ଯିବି ନାଇଁ। ହଇନି ନା ଯିବି ନାଇଁ ଯିବି ନାଇଁ କହୁଛି ଯିବି ନାଇଁ ଯିବି ନାଇଁ। देखा करेंगे आपण प्रोसीजर अछि ना टणावटा कले देखा करिवे तार प्रोसीजर अछि सेडा मत मो कथा मु आपन को जोटी ग्रीवांस सेल रे तांकर आपन को सुनाली के सुनिले मु एठी दिया जे सारा जत्ता वाला मत देखा करिवे। मु आ कोउड कि देखा करिवे परा हां देखा करिवे देखा करिवे। पेट लागे मु कुआडे जिमे कुआडे जिमे मु एठी बसि नै पवारा रे बसि मारा मु कुआडे जिमे